ଜୟ ଜଗନ୍ନାଥ। ଓଡ଼ିଆ ଜିକେ ସବକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଜାଣିବା କିଛି ମଜାଳିଆ ପ୍ରଶ୍ନ ଏବଂ ତାହାର ଉତ୍ତର। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଭିଡ଼ିଓର ମଜା ନେଇପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ବି ଏହି ଭିଡ଼ିଓର ମଜା ନେଇପାରିବେ। ଚାଲନ୍ତୁ, ଆଜିର ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଏମିତି କେଉଁ କାମ ଅଛି ଯାହାକୁ ଜଣେ ପୁଅ ଜୀବନରେ ଥରେ କରେ, ହେଲେ ଜଣେ ଝିଅ ସବୁବେଳେ କରିଥାଏ? ସଠିକ୍ ଉତ୍ତର ହେଲା ସିନ୍ଦୁର। କାରଣ ବିବାହ ସମୟରେ ପୁଅ ଥରେ ଝିଅ ମୁଣ୍ଡରେ ସିନ୍ଦୁର ଦେଇଥାଏ, ହେଲେ ଝିଅ ତାହାକୁ ସବୁବେଳ ପାଇଁ ବ୍ୟବହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କେଉଁ ଜିନିଷ ଯାହାକୁ ଯେତେ କାଟିବ, ତାହା ନୂଆ ହୋଇକି ସେତେ ବାହାରିବ? ସଠିକ୍ ଉତ୍ତର ହେଲା ପେନସିଲ୍। କାରଣ ପେନସିଲ୍କୁ ଯେତେ କାଟିବ, ତାହା ସେତେ ନୂଆ ହୋଇ ବାହାରିବ। ନା କେବେ ଝଗଡ଼ା କରେ, ନା କେବେ ସେ ରୁଷେ, ତଥାପି ସବୁବେଳେ ମାଡ଼ ଖାଇଥାଏ, ସେ କିଏ? ସଠିକ୍ ଉତ୍ତର ହେଲା ଢୋଲ। କାରଣ ଢୋଲକୁ ଯେତେ ମାଡ଼ ମାରିଲେ ବି ସେ କେବେ ରୁଷି ନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେଇଟା କେଉଁ ଜିନିଷ, ତାକୁ ବ୍ୟବହାର କରିବା ପାଇଁ ଭାଙ୍ଗିବାକୁ ପଡ଼ିଥାଏ? ଉତ୍ତର ହେଲା ଅଣ୍ଡା। କାରଣ ଅଣ୍ଡାକୁ ବ୍ୟବହାର କରିବାକୁ ହେଲେ ପ୍ରଥମେ ଭାଙ୍ଗିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ପୂଜାରେ ଲାଗେ ଓ ଆମେ ମଧ୍ୟ ତାକୁ ଖାଇଥାଉ? ସଠିକ୍ ଉତ୍ତର ହେଲା ପାନପତ୍ର। ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ସଠିକ୍ ଉତ୍ତର ହେଲା ମହମବତୀ। କାରଣ ମହମବତୀ ଦିନରେ ଶୋଇଥାଏ, ରାତିରେ ସିଏ କାନ୍ଦେ, ମାନେ ଜଳେ ଏବଂ ଜଳିଲେ ସେ ସରିଯାଏ। ସେଥିପାଇଁ କୁହାଯାଇଛି, ଯେତେ କାନ୍ଦିବ ସେତେ ଖାଇବ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଭାଇର ଦୁଇଟି ଥାଏ ଓ ଭଉଣୀର ତିନୋଟି ଥାଏ? ସଠିକ୍ ଉତ୍ତର ହେଲା ଅକ୍ଷର। କାରଣ ଭାଇ ହେଉଛି ଦୁଇ ଅକ୍ଷର ଏବଂ ଭଉଣୀ ହେଉଛି ତିନି ଅକ୍ଷର। ଏଠି ଅକ୍ଷର କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ସଠିକ୍ ଉତ୍ତର ହେଲା ଆକାଶ ଛତା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟେ ଫଳ ଦେଲା। କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଓ ଶୀତ ହେଲେ ଜାଳିବୁ। ତାହା କ'ଣ? ସଠିକ୍ ଉତ୍ତର ହେଲା ନଡ଼ିଆ। କାରଣ ନଡ଼ିଆକୁ ଭୋକ ହେଲେ ଖାଇପାରିବ, ଶୋଷ ହେଲେ ପିଇପାରିବ ଏବଂ ଶୀତ ହେଲେ ଜାଳିପାରିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ବୁକ୍ ଛପା ହୋଇନାହିଁ? ସଠିକ୍ ଉତ୍ତର ହେଲା ଫେସବୁକ୍। ଫେସବୁକ୍ ଗୋଟେ ବହି ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ବାର ଯାହା ସାତଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେଉଛି ପରିବାର। ପରବର୍ତ୍ତୀ ପ୍ରଶ୍ନ, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛକୁ ଖାଇଲା ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଜାଲ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କେଉଁ କାମକୁ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଚପଲ, କାରଣ ଚପଲ ଯଦି ଗୋଟେ ହଜିଯାଏ, ଆଉ ଅନ୍ୟଟି କେଉଁ କାମକୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପବନ ବୋଲି ଆହାର, ଖାଏ ଗୋଇଠା ପାହାର। ଏହାର ସଠିକ୍ ଉତ୍ତର ହେଉଛି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଭାଇ, ଜଣକୁ ଖାଇଲେ ପେଟ ଗରମ, ଆଉ ଜଣକୁ ଖାଇଲେ ପେଟ ଥଣ୍ଡା, ତାହା କ'ଣ? ଉତ୍ତର ହେଲା ଚିନି ଓ ମିଶ୍ରି। ଚିନିକୁ ଖାଇଲେ ପେଟ ଗରମ ହୋଇଥାଏ ଏବଂ ମିଶ୍ରିକୁ ଖାଇଲେ ପେଟ ଥଣ୍ଡା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ଟାଣିଲେ ବି ଛୋଟ ହୋଇଯାଏ? ସଠିକ୍ ଉତ୍ତର ହେଲା ବିଡ଼ି ଓ ସିଗାରେଟ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଅନ୍ୟଟି ଥଣ୍ଡା। ଉତ୍ତର ହେଲା ସୂର୍ଯ୍ୟ ଓ ଚନ୍ଦ୍ର। ଏଠି ଥାଳି କହିଲେ ପୃଥିବୀକୁ କୁହାଯାଇଛି ଏବଂ ଗରମ ହେଉଛି ସୂର୍ଯ୍ୟ ଏବଂ ଅନ୍ୟଟି ଥଣ୍ଡା ହେଉଛି ଚନ୍ଦ୍ର। ତାହା କେଉଁ ଜିନିଷ, ତାକୁ ଯେତେ ବାଣ୍ଟିଲେ ବି ସରିନଥାଏ, ବରଂ ବାଣ୍ଟିବା ଦ୍ୱାରା ଅଧିକ ହୁଏ? ଏହାର ସଠିକ୍ ଉତ୍ତର ହେଲା ବିଦ୍ୟା, କାରଣ ବିଦ୍ୟାକୁ ଯେତେ ବାଣ୍ଟିଲେ ବି ତାହା କେବେ ସରିନଥାଏ, ବରଂ ଅଧିକ ହୋଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।